ଡକ୍ଟର କେଦାରନାଥ ସାହୁ, ଉତ୍କଳମଣି ଗୋପବନ୍ଧୁ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ। ଆଜି ପବିତ୍ର ତିଥି, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148 ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ପାଳନ ଅବସରରେ 400 ସ୍ଥିତ ଉତ୍କଳମଣି ଗୋପବନ୍ଧୁ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏହି ଆୟୋଜନ କରାଯାଇଛି। ଏଥିରେ ଗୋପବନ୍ଧୁଙ୍କର କାରା କବିତା ପାଠ କରାଯାଇଥିଲା। ଯେଉଁ ଗୋପବନ୍ଧୁଙ୍କର ଯେଉଁ ବାଣୀ ଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ମତେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼", ଏହି କଥାକୁ ଆମେ ମନେ ରଖିବା ପାଇଁ ବା ସର୍ବସାଧାରଣରେ ଚେତେଇ ଦେବା ପାଇଁ, ଯୁବପିଢ଼ିକି ଆଦର୍ଶ ଗୋପବନ୍ଧୁଙ୍କର ଇଚ୍ଛା ବା ଗୋପବନ୍ଧୁଙ୍କର ଆଦର୍ଶରେ ମାନେ ଚଲେଇବା ପାଇଁ ଏହି ଯେଉଁ ଆୟୋଜନ କରାଯାଇଛି। ଆଜି ଆମର ଚାରିଛକ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଏବଂ ବରିଷ୍ଠ ନାଗରିକ ମଞ୍ଚ ଏବଂ ଚାରିଛକର ସମସ୍ତ ପୋଲିସ ଅଧିକାରୀ ସମସ୍ତେ ସହଯୋଗ କରି ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆମେ ବିଶେଷ କରି ଆମର ସଭାପତି ଯିଏ ଅଛନ୍ତି ଲକ୍ଷ୍ମୀଧର ସାର୍ ଏବଂ ସନାତନ ପାତ୍ର ଏବଂ ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ଗୋପୀନାଥ କର ମହୋଦୟ, ସମସ୍ତଙ୍କର ଉପସ୍ଥିତିରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଏହା ଆମ ପାଇଁ ଏକ ଆଦର୍ଶ।